ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ 10 ଜଣ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ପାଇବେ ରାଷ୍ଟ୍ରପତି ପୁରସ୍କାର। ଏହି 10 ଜଣଙ୍କ ମଧ୍ୟରେ ସମ୍ବଲପୁର ସ୍ୱାଧୀନତା ସଂଗ୍ରାମୀ ଦେବାନନ୍ଦ ଗୁପ୍ତା ଅଛନ୍ତି। ସ୍ୱାଧୀନତା ସଂଗ୍ରାମୀ ଦେବାନନ୍ଦ ଗୁପ୍ତା ଅବିଭକ୍ତ ସମ୍ବଲପୁର ଜିଲ୍ଲା ତିଲିଆ ଗ୍ରାମ ପଞ୍ଚାୟତ କଟାପାଲି ଗାଁରେ 1925 ମସିହାରେ ଜନ୍ମଗ୍ରହଣ କରିଥିଲେ। 1945 ମସିହାରେ 9 ମାସ ଜେଲ୍ ଯାଇଥିଲେ ସେ। ଜରିମାନା ନ ଦେବା ପାଇଁ ମନସ୍ଥ କରିବାରୁ ତାଙ୍କୁ ଆହୁରି ବର୍ଷେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। କ୍ରାନ୍ତି ଆନ୍ଦୋଳନରେ ତାଙ୍କର ଏହି ଯୋଗଦାନ ପାଇଁ ଆସନ୍ତା କ୍ରାନ୍ତି ଦିବସରେ ସେ ରାଷ୍ଟ୍ରପତି ପୁରସ୍କାର ପାଇବେ। ଆର 3 ମାସ ସଜେ ଖାଇ